ଯାହା ଯେମିତି ଅଛି ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯୋଉଠି ଏଇଟା ଯେହେତୁ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି ବର୍ତ୍ତମାନ ସମସ୍ତେ ଛାଡ଼ି ସେଠି କେହି ରହୁନାହାନ୍ତି ବର୍ତ୍ତମାନ ତେଣୁ ସମସ୍ତେ ତାଙ୍କର ଯେଉଁମାନେ ବଡ଼ ବାପା ବାପା ସମସ୍ତେ ବର୍ତ୍ତମାନ ପ୍ରାପ୍ତ ବୟସରେ ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫ୍ରେ ଅଛନ୍ତି ସେମାନଙ୍କୁ ସୁପ୍ରିମକୋର୍ଟର ଅର୍ଡର ବହୁତ ଜଜ୍ମେଣ୍ଟ ଅଛି କି ଝିଅ ମାନେ ଯେଉଁ ସ୍ୱାମୀ ଆଉ ସ୍ତ୍ରୀର ପୁଅ ଆଉ ବୋହୂର ଝଗଡ଼ା ଭିତରେ ସେମାନେ ଯେମିତି ସଫର ହୁଅନ୍ତି ସେମାନେ ଯେମିତି ତାଙ୍କ ଘରୁ ନଜାନ ସେଥିପାଇଁ ଯେଉଁ ଅର୍ଡର ଅଛି ଆମେ ଦେଇକିନା ସେଠି ହିୟରିଂ ହେଇଛି କୋର୍ଟ ଯାହା ଅର୍ଡର ଦେବେ ସେ ଅନୁସାରେ ଆମେ ସେଇଟା ଅଛି ଆପଣଙ୍କର ରଜନୀଶ ବର୍ଷ ଇଏରେ ଅଛି ସେଇଟା ମାଗିଲେ ଆମେ ସେଇ ଅନୁସାରେ ଯେଉଁଟା ସେ ମାଗିଛନ୍ତି ଗୋଟେ ହ୍ୟୁଜ୍ ଏମାଉଣ୍ଟ ପଇସା ମାଗିଛନ୍ତି ତ ତାଙ୍କର ଯେତେବେଳେ ଇନକମ୍ ଅଛି ସେଇ ଅନୁସାରେ ଆମେ ସେଇଟା ମାଗିଛୁ କେତେ ସେଇଟା ଦିଅନ୍ତୁ ହଁ ଉଭୟ ପକ୍ଷ ଆଡଭୋକେଟ୍ ନିଜ ନିଜର ସେ ଯେଉଁଟା କାଉଣ୍ଟର ଦେଇଥିଲେ ସେ ଅନୁସାରେ ସେ ତାଙ୍କର ମତ ରଖିଲେ ଆମେ ଆମର ସେ କହୁଛନ୍ତି କି ଆକୋମଡେସନ ଯେହେତୁ ସେ ରହୁଛନ୍ତି ତାଙ୍କର କେହି ନାହାନ୍ତି କିନ୍ତୁ ତାଙ୍କ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି ତେଣୁ ଯେଉଁଠି ବି ଗଲେ ଆମେ ରାଜି ଅଛୁ କି ତାଙ୍କର ଭଡ଼ା ସେ ଏଠି ସିଙ୍ଗିଲ ରୁମ୍ରେ ରହୁଛନ୍ତି ତାଙ୍କୁ ସେ ଡବଲ ରୁମ୍ ରୁହନ୍ତୁ କି ତ୍ରିପଲ ରୁହନ୍ତୁ ଆମେ ସେଟା ଦେଇକିନା ତାଙ୍କୁ ଯାହା ବି ଭଡ଼ା ଆମେ ଦେବାକୁ ରାଜି ଅଛୁ ତ ପୋଲିସ ପ୍ରୋଟେକ୍ସନ ଅଛି ତେଣୁ ତାଙ୍କ ସହିତ କି ରୁହନ୍ତୁ ନ ରୁହନ୍ତୁ ସେଥିରେ କିଛି ନାହିଁ ଏଠି ମଧ୍ୟ କେହି ରୁହୁନାହାନ୍ତି ସେ ପୋଲିସ ପ୍ରୋଟେକ୍ସନ ଅଛନ୍ତି ତେଣୁ ସେଠି ମଧ୍ୟ ସେ ପୋଲିସ ପ୍ରୋଟେକ୍ସନ ରହିପାରିବେ ଆମେ ଆମ ଯୁକ୍ତି ରଖିଥିଲୁ ନାଇଁ ଉଭୟ ପକ୍ଷ ଆଡଭୋକେଟ ଥ୍ରୁରେ ପ୍ରେଜେଣ୍ଟ ଥିଲେ ସେ କହୁଛନ୍ତି କି ଏଠୁ ଛାଡ଼ି ଆମେ ରହିପାରିବୁନି ଯେହେତୁ ସେ ଏକଲା ତାଙ୍କର କେହି ଭାଇ ବାପା ନାହାନ୍ତି ତେଣୁ ଆମେ ସେଠି ରହିବୁ କିନ୍ତୁ ଆମେ କହିଥିଲୁ କି ଯେହେତୁ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି ବେଟର ଆକୋମଡେସନ ଆମେ ତାଙ୍କୁ ଦେବୁ ଯେଉଁଠି ତାଙ୍କୁ ଆହୁରି ମଧ୍ୟ ଏଠି ଯେହେତୁ ଗୋଟିଏ ରୁମ୍ ଅଛି ଏଠି ତାଙ୍କୁ ମେବି ତ ବେଟର ଆକୋମଡେସନ ଯେଉଁଠି ସେ ରହିପାରିବେ ଆମେ ସେ ତାର ତାଙ୍କ ଇଏ ତାଙ୍କ ପ୍ରେୟର ମଧ୍ୟ ସେ ରଖିଥିଲେ କି ଆମକୁ ଏଇ ଏତିକି ପେମେଣ୍ଟ ଗୋଟେ ଏମାଉଣ୍ଟ ଦେଇଛନ୍ତି ସେ ଏମାଉଣ୍ଟ ଦିଆଯିବ ଆମେ ଅଲ୍ଟରନେଟିଭ ଆକୋମଡେସନ ପାଇଁ ଆମେ ସେଇଟାକୁ ମଧ୍ୟ ତାଙ୍କରି ପ୍ରେୟରକୁ ମଧ୍ୟ ଆମେ ଆକ୍ସେପ୍ଟ କରିଛୁ।